বর্তমান আমি দ্বিতীয় সেকশন কু আসিছু আর দ্বিতীয় সেকশন বিষয়ে মু আপন মানুষ কিছু কে চাহে যা কি আজ বর্তমান আমি দেখুলে জাগ খ্রিস্টিয়ান জাগ যা জিরিমীয় দুইর বতিশে এবং আয়ুবনর এগার পদরে মধ্যে বর্ণনা করা যাইছি আ কেতে দিন আমি নিদ্রিত থিবা কেতে দিন আমি সেই এই জীবনর মূল্য আমি খ্রিস্টীয় জীবনর মূল্য আমি বুঝিবা নাই তেণু ঈশ্বর আম প্রত্যেককে সে কহতি মর অন্বেষণ কর যা কি শিক্ষণীয় পুস্তক যদি আমি দেখিবা দুইর তিন পদরে মধ্যে ঈশ্বর বর্ণনা করতে আীত সহিতা যেত আমি দেখিবা সততিশ তিন চারের মধ্যে পরমেশ্বর কহতি মতো অন্বেষণ কর মতো খোঁজ মু আপন মানুষ পচারিব চাহে আমি আজ কত পরিমাণের ঈশ্বর আমি খোদিত দূষিত আমি কত পরিমাণের ঈশ্বর আমি আমার দৈনন্দিন জীবনের আমি খোঁজুত ঈশ্বরক দেখত মোর প্রিয় বন্ধু মানে এপরি এক সময় আসা যা আশা রাজাঙ্ গোটে পরাজয়ের সময় লা গোটে কঠিন সময় লা কিন্তু পরমেশ্বর সে পুনর্বার আশা সে প্রেম কলে আরে লোয়া পুনর্বার আশা সে প্রেম কলে কেবল আশা কু নুহ সমস্ত ঈশ্বর সে প্রেম কলে আত বিষয় দেখা আপন মানে খোলিপারে যা কি প্রথম বংশাবলী পনের তিন পদরে সে সম্পূর্ণ ভাবে প্রভুকে ভুলে যাই আ চারি পাঁচ ছত আপনার দেখবে সে পুনর্বার প্রভুঙ্কর উদ্দেশ্য পাই আার তে পদরে সে মহাপ্রতিজ্ঞা সে করছেন যে প্রভুঙ্কু অস্বীকার করিব যে প্রভুঙ্কু ভুলিব তাহলে তাকে প্রাণদণ্ড দিয়া যাবে দেখন্তু মোর প্রিয়র এতে বড় নিষ্পত্তি সেমানে করছন্তি সেমানে জানিছন্তি যদি আমি চ্যালেঞ্জ করিবু যদি আমি ঈশ্বরকে মাগিবু তাহলে সে অদ্ভুত কার্য করবে তেণু যেতবে আমি দেখিবা সেমানে পনের পদরে দেখিবা প্রভু সেমানকু উদ্ধার কলে হালেলুয়া হালেলুয়া আজি বি সেই সময় আসি যাইছি আমার জীবনরে আমার চারিপাখরে আমি যেতবে দেখিবা অসংখ্য লোক মানে দিনকে বিনষ্ট হচ্ছেন সেদিন আশা রাজা এবং সমগ্র ইসরায়েল যেত পরিবর্তন হলে প্রভু সে উদ্ধার করে তেমন আজ বি কহবাকে চাহুছি আমি পরিবর্তন হওয়া যাবে আমি বদলিয়া পড়ব আমি সম্পূর্ণ ভাবে বর্তমান সময় অছি আমি জাগ্রত হওয়া পড়ি তেমন আগে বিষয় মু আপন মানুষ পচারিবাকে চাহে মু এই জগতরে বাস করছি মু কাহার সেবা করছি মু এই জগতরে বাস করছি মু প্রকৃতরে প্রভুঙ্কর সেবা করছি না জগতর মধ্যে জগৎ সহিত সেবা করছি যদি
ପ୍ରଭୁଙ୍କର ଆମେ ସେବା କରୁଛୁ, ଯଦି ଆମେ ସେବକ, ଯଦି ଆମେ ତାଙ୍କର ଭକ୍ତ, ତାହେଲେ ପ୍ରଭୁ ଆମକୁ କଦାପି ମଧ୍ୟ ବିନାଶ ଆଡ଼କୁ ଠେଲି ଦେବେ, ସେ ଆମକୁ ଉଦ୍ଧାର କରିବେ। ଯେତେବେଳେ ଆମେ ବିଳାପ ପୁସ୍ତକ 5:21 ପଦ ଆମେ ଦେଖିବା, ଆପଣମାନେ ଦେଖିବେ ସେ ସ୍ଥାନରେ ସେବକ ବିଷୟରେ ଲେଖାଯାଇଛି। ଆଉ ସେଥିପାଇଁ ମୁଁ ଜଣେ ସେବକ, ମୁଁ ଈଶ୍ୱରଙ୍କୁ ସେବା କରେ, ଆଉ ଆମ ଠାରୁ ଈଶ୍ୱର କ'ଣ ଚାହାନ୍ତି ଆମେ ନିଜକୁ ପଚାରିବା ଦରକାର। ସେବା କରିବା, ଯୀଶୁଙ୍କୁ ପ୍ରେମ ଦେବା, ସେବା କରିବା, ଯୀଶୁଙ୍କୁ ପ୍ରେମ ଦେବା, ସେବା କରିବା, ଯୀଶୁଙ୍କୁ ପ୍ରେମ ଦେବା, ସେ ଆମର ଈଶ୍ୱର ଶୁଭଦାନ, ତାଙ୍କୁ ନାମେ ଆମେ ସଦା ଭୋଜିବା, ସେବା କରିବା। ସେହି ସେବା ଆମେ କରିବା ଯାହା ଯୀଶୁଙ୍କୁ ଆମେ ପ୍ରେମ ଦେବା ସବୁ ସମୟରେ। କିନ୍ତୁ ଦୁଃଖ ଲାଗେ ଆମର ସେବା ଟିକେ, ଈଶ୍ୱରଙ୍କ ଆଜ୍ଞା ମତେ ନ ହୋଇ ଟିକେ ଅନ୍ୟ ଆଡ଼େ ଆମେ ବିଶେଷ ସେବା କରିଥାଉ, ଯାହାକି ପିଲାଟା ପଚାରୁଛି ବାବାକୁ, ବାପା ଆମେ କାହିଁକି ଚର୍ଚ୍ଚ ଯାଉଛୁ। ବାପା କହୁଛି ଏହା ଆମର ପରମ୍ପରା, ପିଲାବେଳଠୁ ଆମେ ମଣ୍ଡଳୀକୁ ଯାଉଛୁ, ପିଲାକୁ ତାହା ଭଲ ଲାଗିଲା ନାହିଁ, ତେଣୁ ସେ କହିଲା ପାଷ୍ଟରଙ୍କୁ ପଚାରି। ପାଷ୍ଟରଙ୍କ ନିକଟକୁ ଗଲା, ପାଷ୍ଟର ତାଙ୍କୁ କହିଲେ ପ୍ରଚାର କରିବା ସମୟରେ କୌଣସି ବିଷୟ ପଚାରିବା ଆବଶ୍ୟକ ନାହିଁ, ଯଦି ତୁମେ ମଣ୍ଡଳୀ ଭିତରକୁ ପ୍ରବେଶ କରୁଛ ତାହେଲେ ତମର ମସ୍ତିଷ୍କକୁ କାଢ଼ି ଅନ୍ୟ କୌଣସି ଜାଗାରେ ତୁମେ ତାକୁ ତାଲା ପକାଇ ଦିଅ, ଆଉ ଚର୍ଚ୍ଚ ମଧ୍ୟରେ କିଛି ପଚାରିବାକୁ ମନା। ସତରେ ମୋର ପ୍ରିୟ ବନ୍ଧୁମାନେ, ଯଦି ସେ ପିଲା ପ୍ରକୃତରେ ଜାଣିବାକୁ ଚାହୁଁଥିଲା କ'ଣ ପାଇଁ ଆମେ ଚର୍ଚ୍ଚ ଯାଉଛୁ, କ'ଣ ପାଇଁ ଆମେ ଯୀଶୁଙ୍କୁ ଗ୍ରହଣ କରୁ, ଆଜି ଅନେକ ଏ ପ୍ରକାର ମଧ୍ୟ ପଚାରିଥାନ୍ତି, କିନ୍ତୁ ଉତ୍ତର ସମସ୍ତେ ପାଇନଥାନ୍ତି। ଦୁଃଖ ଲାଗେ ପ୍ରଭୁ ଯୀଶୁଙ୍କ କଥା କହିବାକୁ ଯେତେବେଳେ ଆମେ କୁଣ୍ଠାବୋଧ କରୁ, ତାହେଲେ ମୁଁ କିପରି କହିବି ମୁଁ ଜଣେ ସେବକ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସ୍କୁଲମାନଙ୍କରେ ଯେତେବେଳେ ଟିଚର ପଚାରୁଛି ପିଲାକୁ, ବାବୁରେ ତୁ ବଡ଼ ହେଲେ କ'ଣ ହବ, ପିଲା ତା ମନରେ ଯାହା ଆସିଲା ସେ କହୁଛି ମୁଁ ଡକ୍ଟର ହେବି, ମୁଁ ଓକିଲ ହେବି, ମୁଁ ତ ବୈଜ୍ଞାନିକ ହେବି, ଏମିତି ଅନେକ କଥା କହୁଛି। ଜଣେ ହେଲେ ପିଲା କହୁଛି ମୁଁ ପାଷ୍ଟର ହେବି, ଏହାର ଏକମାତ୍ର କାରଣ ନିଜର ବାପା ମା ସେମାନେ କହିନଥାନ୍ତି, ପିଲାକୁ ଶିଖାଇନଥାନ୍ତି। ତେଣୁ ଅନେକ ଆଜି ଭବିଷ୍ୟତ ଯୁଗର ପିଲାମାନଙ୍କର ଅବସ୍ଥା ସେମାନେ ଜାଣୁନାହାନ୍ତି ଯେ ସେମାନେ କାହିଁକି ମଣ୍ଡଳୀକୁ ଯାଉଛନ୍ତି। ଯଦି ଆମେ ଈଶ୍ୱରଙ୍କ ଭକ୍ତ, ଈଶ୍ୱରଙ୍କ ପିଲାମାନେ ଆମେ ପ୍ରକାଶ କରିବା ଦରକାର, ପ୍ରକୃତ ରହସ୍ୟ ପିଲାମାନଙ୍କୁ ଜଣାଇବା ଦରକାର। ଆମେ ଯେପରି ସେବକ, ଆମ ପିଲାମାନେ ମଧ୍ୟ ସେମିତି ସେବା ହେବା ଦରକାର, ସେବକ ହେବା ଦରକାର। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ କହିବି,
ଯେତେବେଳେ ନିଜର ପୁଅ ବଡ଼ ହୁଏ ତା ପାଇଁ ତାଙ୍କର ମା ତା ବାପା ଅନେକ ସ୍ୱପ୍ନ ଦେଖିଥାନ୍ତି। ଦିନେ ମୋ ଘରକୁ ଗୋଟେ ସୁନ୍ଦର ବୋହୁ ଆଣିବୁ ଆଉ ସେ ଆମର ସେବା କରିବ, ଏ ଭାବନା ମଧ୍ୟ ଅନେକଙ୍କର ଥାଏ। ଏହି କଥା ପ୍ରକୃତ ସତ୍ୟ ଅଟେ। ସେମିତି ଗୋଟେ ମା ମଧ୍ୟ ଆଶା କରିଥିଲା ମୋର ପାଇଁ ଏକ ସୁନା ନାକି ଗୋଟେ ବୋହୁ ଆସିବ, ମୋର ଯତ୍ନ ନେବ, କିନ୍ତୁ ସବୁ ଓଲଟା ହେଇଗଲା। ଦେଖନ୍ତୁ ବନ୍ଧୁମାନେ, ଦିନେ ଦେଖିଲା ତା ବୋହୁ ରୋଷେଇ ଘରେ ଠକ୍ ଠକ୍ କରୁଛି। ଶାଶୁ ପଚାରିଲା, ବୋହୁ କ'ଣ କରୁଛୁ? ବୋହୁ କହିଲା, ମୂଷାକୁ ମାରୁଛି। ସାଙ୍ଗେ ସାଙ୍ଗେ ରାଙ୍ଗି ଗଲା ଶାଶୁ। ତା ପାଖକୁ ଧାଇଁ କହିଲା, କେତେଥର କହିବି ଅଧେ, କେତେଥର କହିବି? ହଁ ଶାଶୁ, ମୂଷା ପରା ତୋ ଶ୍ୱଶୁର ନା? ବୋହୁ କହିଲା, ଠିକ ଅଛି ମା, ଆଉ କେବେ କହିବି। ଆଉ କିଛି ଦିନ ଗଲା ପରେ ସେମିତି ଏଗାରଟା ଗୋଟେ ସାଉଣ୍ଡ ହେଉଛି। ଆଉ ଶାଶୁ ପଚାରିଲା ବୋହୁକୁ, ଏ ଝିଅ କ'ଣ କରୁଛୁ? ସେ ତାର ଉପାୟ କିଛି ନାହିଁ, ତେଣୁ ସେ କହିଲା, ଶ୍ୱଶୁରକୁ ମାରୁଛି। ଆଜିର ପରିସ୍ଥିତି ଏମିତି, ଆଜିର ସବୁ ଓଲଟା ଯୁଗ, ଅଲଗା ପ୍ରକାର ସବୁ ଆମ ଜୀବନରେ ଘଟୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସମସ୍ତ ବିଷୟ ମଧ୍ୟରୁ ପାଞ୍ଚଟା ବୋଲ୍କୁ ମୁଁ ଆପଣଙ୍କୁ ଜୀବନରେ ରଖିବାକୁ ଚାହେଁ। ପାଞ୍ଚଟି ବୋଲ୍ ମଧ୍ୟରୁ ଗୋଟେ ବୋଲ୍ ହେଉଛି କାର୍ଯ୍ୟ, ଆଉ ଦ୍ୱିତୀୟ ବୋଲ୍ ହେଉଛି ଯାହାକି ବନ୍ଧୁମାନେ, ତୃତୀୟ ବୋଲ୍ ହେଉଛି ପରିବାର, ଚତୁର୍ଥ ବୋଲ୍ ହେଉଛି ସ୍ୱାସ୍ଥ୍ୟ, ପଞ୍ଚମ ବୋଲ୍ ହେଉଛି ଆତ୍ମା। ଆପଣ ଯେବେ ଚେଷ୍ଟା କରିବେ କାର୍ଯ୍ୟକୁ ଯେତେ ମାରିବେ ସେତିକି କାର୍ଯ୍ୟର ଉନ୍ନତି ଆସିବ। କିନ୍ତୁ ଆଉ ରହିଲା ଚାରୋଟି ବିଷୟ, ଯେତେବେଳେ ଆପଣ ସେଇ ଚାରୋଟି ବିଷୟକୁ ତଳେ ପକାଇବେ ସବୁ ଧ୍ୱଂସ ହୋଇଯିବ। ଯଦି ଆପଣମାନେ ନିଜ ବନ୍ଧୁମାନଙ୍କୁ ତଳେ ପକାଇବେ, ଆପଣମାନେ ଆଉ କେବେ ବି ବନ୍ଧୁମାନଙ୍କୁ ପାଇବେନି। ଯଦି ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ତଳେ ପକାଇବେ, ସ୍ୱାସ୍ଥ୍ୟ ବି ଆପଣମାନେ ପାଇବେନି। ସେହିପରି ଆପଣମାନେ ଯଦି ପରିବାରକୁ ତଳେ ପକାଇବେ, ତାହେଲେ ଆପଣ ଭଲ ପରିବାର ବି ପାଇବେ। ଯଦି ଆପଣ ଆତ୍ମାକୁ ଯଦି ତଳେ ପକାଇବେ, ତାହେଲେ ଈଶ୍ୱର ଦେଇଥିବା ଏହି ମୂଲ୍ୟବାନ ଜୀବନକୁ ଆପଣ ସେଦିନ ହରେଇବେ। ତେଣୁ ଆମେ ଜାଗ୍ରତ ହେବା, ଆମେ ଜାଗ୍ରତ ହେବା। ଯଦି ଅନ୍ଧାର ଘରେ ଆପଣ ଯାଇକି ଦେଖିବେ, ମୋ ଡ୍ରେସ୍ ମୋଡ଼ା ହେଇଛି କି ନାହିଁ, ଆପଣଙ୍କୁ କିଛି ତାକୁ ଦେଖାଦେବ ନାହିଁ। ଆପଣ କହିବେ, ନାଇଁ ଠିକ୍ ଅଛି ପୁରା, ମୁଁ ମୋର କିଛି ତାକୁ ନାହିଁ। କିନ୍ତୁ ବୁଝିବା ଦରକାର, ଆପଣ ବାହାରକୁ ଆସିକି ଦେଖନ୍ତୁ, ଅନେକ ଆପଣଙ୍କର ଦୈବ ଆସିବ। ମୁଁ ଏସବୁ କହିବାର କାରଣ, ଆମେ ବଦଳିବା। ସେବା କରିବି ଯୀଶୁଙ୍କର, ସେବକ ମୁଁ ଯୀଶୁଙ୍କର, ସେବା କରିବି ଯୀଶୁଙ୍କର, ସେବକ ମୁଁ ଯୀଶୁଙ୍କର, ସେ ମୋର ପିତା, ସେ ମୋର ପ୍ରଭୁ, ସେ ମୋର ପିତା, ସେ ମୋର ପ୍ରଭୁ, ସେ ମୋ ପାଳକ, ସେ ମୋ ପାଳକ ଏଇ ଜୀବନର, ସେବା କରିବି ଯୀଶୁଙ୍କର, ସେବକ ମୁଁ ଯୀଶୁଙ୍କର, ସେବ
ଯୀଶୁ ହିଁ ଦେଖାଇଲେ କିପରି ସେବା କରିବ। ଜଗତରେ ତୁମେ ଅଛ ମାନବ ସେବା ଈଶ୍ୱରଙ୍କ ସେବା, ତୁମେ କିପରି ସେବା କରିବ? ମାଥେୟ ପୁସ୍ତକ 20:28 ପଦରେ ମଧ୍ୟ ଲେଖାଯାଇଛି କି ସେବା କରିବ। ଲୁକ 10:30 ପଦରେ ମଧ୍ୟ ଲେଖାଯାଇଛି କି ପ୍ରକାର କରିବ ସେବା। ଆଜି ଆମେ ଦେଖିବା ଏ ଜଗତ ମଧ୍ୟରେ ମୁଁ କି ପ୍ରକାର ସେବା କରିଛି, ଯାହାକି ଯିଏ ସେବା କରେ ହିତୋପଦେଶର 11:9-10 ପଦରେ ଏବଂ ହିତୋପଦେଶ 24:16 ପଦରେ ସେମାନଙ୍କୁ ମଙ୍ଗଳ ଦାନ ମିଳିବ, ସେମାନଙ୍କୁ ଆଶୀର୍ବାଦ କରିବ, ତାଙ୍କୁ ଦୟା କରିବ। ଆପଣମାନେ ସମସ୍ତେ କାହାଣୀ ଜାଣିଛନ୍ତି ବେ, ଯାହାକି ଅନେକ ଦୃଷ୍ଟାନ୍ତ ଯୀଶୁ କହୁଥିବା ସମୟରେ ଗୋଟେ ପ୍ରତିବାସୀକୁ ରକ୍ଷା କରିବାର, ପ୍ରତିବାସୀକୁ ଉଦ୍ଧାର କରିବାର ଦୃଷ୍ଟାନ୍ତ ମଧ୍ୟ କହିଥିଲେ। ଆଉ ସେ ପ୍ରତିବାସୀକୁ ଜଣେ ଅଧୁରା ଲୋକ ସେଦିନ ତାଙ୍କୁ ସେ ନେଇଯାଇଥିଲା ଏବଂ ସେବା ଶୁଶ୍ରୂଷା କଲ କରିକି ମଧ୍ୟ ତାଙ୍କ ପାଇଁ ପଇସା ବି ଖର୍ଚ୍ଚ କରୁଥିଲା, ଆଉ ତାଙ୍କୁ ସେ ଭଲ କରିଦେଇଥିଲା। ସେଥିପାଇଁ ଯୀଶୁ କହିଲେ ମୁଁ ସେବା ପାଇବା ପାଇଁ ଆସିନି, ସେବା କରିବା ପାଇଁ ଆସିଛି। ଯଦି ଏଇ କଥା ସତ, ଯଦି ଆମେ ଅନ୍ୟର ସେବା ଚାହୁଁଛୁ, ତାହା ଈଶ୍ୱରଙ୍କ ବାକ୍ୟରୁ ଅନୁଯାୟୀ ଆମେ ପାଇପାରିବା ନାହିଁ, କାରଣ ଆମେ ସେବା ପାଇବା ପାଇଁ ଆସିନେ, ସେବା କରିବା ପାଇଁ ଆସିଛୁ। ଏହା ହିଁ ଭକ୍ତର, ଏହା ଜଣେ ଖ୍ରୀଷ୍ଟ ଦାସର ଏକ ଲକ୍ଷ୍ୟ ହେବା ଦରକାର, ଯାହାକି ଆମେ ସେବକ, ଆମେ ଈଶ୍ୱରଙ୍କ ପିଲାମାନେ, ଆମେ ଯୀଶୁଙ୍କ ପାଇଁ ଘର କରିବା, ଯୀଶୁଙ୍କୁ ଆମର ହୃଦୟରେ ରଖିବା, ଯୀଶୁଙ୍କୁ ଆମେ ନିଜର ପିତା କରିବା, ଆମେ ତାଙ୍କର ସନ୍ତାନ ହେବା। ସେଥିପାଇଁ ଏ ହୃଦୟର ଯୀଶୁ ରାଜାଙ୍କ ଘର, ଏ ହୃଦୟର ଯୀଶୁ ରାଜାଙ୍କ ଘର, କରିବି ମୁଁ ତାକୁ ଇଚ୍ଛା, ପ୍ରଭୁଙ୍କୁ ମୁଁ ପ୍ରେମ କରିବି, ପ୍ରଭୁଙ୍କୁ ମୁଁ ହୃଦୟରେ ରଖିବି, ପ୍ରଭୁଙ୍କୁ ମୁଁ ସବୁ ସମୟରେ ନିମନ୍ତ୍ରଣ କରିବି, ଆଉ ଗୋଟେ ବିଷୟ ମଧ୍ୟ ଯଦି ଏହା ଖ୍ରୀଷ୍ଟଙ୍କ ରାଜ୍ୟ ଚାଲିଛି ତାହେଲେ ମୋତେ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଛି, ମୋର ବି ବୋଝ ଅଛି, କିଏ କେଉଁ କାମ କରୁଛି, କିଏ ଇଟା ଦୌଡ଼ଉଛି, କିଏ ମିସ୍ତ୍ରୀ କାମ କରୁଛି, କିଏ କେଉଁ କାମ କରୁଛି, କିନ୍ତୁ ପ୍ରତ୍ୟେକଙ୍କୁ ଈଶ୍ୱର ଦାୟିତ୍ୱ ଦେଇଛନ୍ତି ଈଶ୍ୱରଙ୍କ ରାଜ୍ୟକୁ ବଢ଼ିବା ପାଇଁ, ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ,
ସେଥିପାଇଁ ପ୍ରଥମ କରନ୍ତୀୟ 3:9 ପଦରେ ବର୍ଣ୍ଣନା କରାଯାଏ, ପ୍ରଭୁ କାହାକୁ କେଉଁ ପ୍ରକାର କାମ କରିବା ପାଇଁ ଆଶୀର୍ବାଦ କରିଛନ୍ତି। ଆଉ ପ୍ରଥମ କରନ୍ତୀୟ 4:1 ପଦରେ ମଧ୍ୟ ଲେଖାଯାଏ, ପ୍ରଭୁ ମିସ୍ତ୍ରୀମାନଙ୍କ ପରି ମଧ୍ୟ ଘର ତିଆରି କରିବା ପାଇଁ, ମିସ୍ତ୍ରୀମାନଙ୍କ ପରି ମଧ୍ୟ ଈଶ୍ୱରଙ୍କୁ ରାଜ୍ୟ ତିଆରି କରିବା ପାଇଁ ଡାକି। ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଆପଣ ଆଜି ଈଶ୍ୱରଙ୍କର ଆପଣ ପାଇଛନ୍ତି, ଆପଣ ବୁଝିବାକୁ ପଡ଼ିବ, ଆପଣ ଜାଣିବାକୁ ପଡ଼ିବ, ଯେପରି ଆମେ ଅଳସ ନ ହୋଇ ଏକ ଜାଗତ ଖ୍ରୀଷ୍ଟୀୟ ଭକ୍ତ ସେବକ ଭୟ ଅଗ୍ରସର ହେବା ଦରକାର। ସେଥିପାଇଁ ଯୀଶୁଙ୍କର ମହାନ ବାକ୍ୟ ପ୍ରେମ ବିଷୟରେ ସେ ପ୍ରକାଶ କଲେ, ଯୀଶୁ ପ୍ରେମ ଚୂଡ଼ାନ୍ତ ପ୍ରକାଶ କଲେ। ଯଦି ମୁଁ ଏ ଜଗତରେ ବଞ୍ଚିବି, ଯଦି ମୁଁ ତୁମ ପାଇଁ କିଛି କରିପାରୁନାହିଁ, ତାହେଲେ ମୋର ବଞ୍ଚିବାର କିଛି ଲାଭ ନାହିଁ। ମୋ ପାଇଁ ଯୀଶୁ ହେ, ଯଦି ମୁଁ କିଛି କରିପାରୁନାହିଁ, ତେବେ ବଞ୍ଚିବାର ଲଜ୍ଜିତ ହେବ ନାହିଁ। ଯଦି ଯୀଶୁଙ୍କୁ ନେଇ ଯଦି ଆମେ ବଞ୍ଚିବା ଜୀବନରେ, ତାହେଲେ ଯୀଶୁ ଆମର ଯାହାକି ଜ୍ୱଳନ୍ତ ଅଗ୍ନି ଶିଖା ସଦୃଶ୍ୟ ଆମ ପଥକୁ ସେ ଆଲୋକମୟ କରିବେ। ସେଥିପାଇଁ ଆପଣମାନେ ଦେଖିଥିବେ ଉଡ଼ାଜାହାଜରେ ଫ୍ଲାସ୍ ଲାଇଟ୍ ଲାଗିଥାଏ, କାରଣ ଜାହାଜ ଚାଳକ ଯେତେ ପ୍ରମ୍ପ୍ଟ ହେଉନା ହେଲେ ବି ଯଦି ଜାହାଜରେ ଫ୍ଲାସ୍ ଲାଇଟ୍ ନାହିଁ, ଦିଗ ନିର୍ଣ୍ଣୟ କରିବା ଯନ୍ତ୍ର ନାହିଁ, ତାହେଲେ ସେ ଜାହାଜ କେତେବେଳେ କଣ୍ଠେ କେଉଁ ଜାଗାରେ ତାର କିଛି ଡିପେଣ୍ଡ ହେବ କେହି ମଧ୍ୟ କହିପାରିବେ। ସେମିତି ଯୀଶୁ ହେଉଛନ୍ତି ଆମର, ଯାହାକି ଆପଣ ମୁଁ କହିଲି, ଆପଣମାନେ ଦେଖିଲେ ବି ମଧ୍ୟ ଫ୍ଲାସ୍ ଲାଇଟ୍। ସେଥିପାଇଁ ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। ଯଦି ଆମ ଜୀବନରେ ଯୀଶୁଙ୍କ ଜ୍ୟୋତି ଅଛି, ଫ୍ଲାସ୍ ଲାଇଟ୍ ଅଛି, ତାହେଲେ ଆମେ ଆରାମସେ ଆମର ପଥକୁ ଅତିକ୍ରମ ଆମେ କରିପାରିବା। ଆଜି ତ ଗାଁ ପାଖରେ ସମୟ ନାହିଁ, କିଏ କହିଲେ ନାହିଁ ମୋର ମୁଁ ବହୁତ ବିଜି ଅଛି, କିଏ କହୁଛି ନାହିଁ ମୋର ଟୋଟାଲ ସମୟ ନାହିଁ। ଜଣେ ସାଇକେଲ ବାବୁ, ସାଇକେଲ ଚାଳକ, ଅଫିସକୁ ଡେରି ହେଲା, ତେଣୁ ସେ କ'ଣ କରୁଛି, ସାଇକେଲ କାନ୍ଧରେ ଭୁଲିକି ସେଠି ଯାଉଛି। ଜଣେ ବ୍ୟକ୍ତି ପଚାରିଲେ, ବାବୁ କ'ଣ ସାଇକେଲ ଖରାପ ହେଲା ନା ପଞ୍ଚର ହେଲା? ନାଇଁ ନାଇଁ ସେମିତି କିଛି ହେଇନି, ମୋର ତ ଯିବାର ଲେଟ୍ ହେବ, ସମୟ ମୋର ନାହିଁ। ଦେଖନ୍ତୁ ମୋର ପ୍ରିୟର ବନ୍ଧୁମାନେ, ସାଇକେଲ ଭୁଇଁବାକୁ ତାର ସମୟ ଅଛି।
কিন্তু সাইকেল উপরে বসিকি যা কথা রপরি যুগ বদলুছি অন্য বিষয় যাকি আনন্দজনক বিষয় আসক্ত বিষয় প্রলোভন বিষয় দেখা সময় অছি কিন্তু ঈশ্বরঙ্ সময় না দেখন্তু গোটে ঝিও বজার বজাই আসলা বেড়ে গোটে অঘটন ঘটলা সে ঘরক আসি কহিলা সমস্ত দুঃখ জনাইলা তার মমি কহিলা যে তোকে চুম্বন দেলা তাকে তো চপলরে শিখিছু না নাই বলে পচারা সে ঝিও কহিলা মহাত্মা গান্ধীর কথা মতো মনে পড়বে দেখুন বন্ধুগণ মানে যুগর কথা অলগা প্রকার হয়ে গেল খালি কথারে তাহা কই হবনি কিন্তু কার্য করিকি মধ্য আগকু বড়িয়া পড়ব যেতবে আপন মানে দেখি সবুঠ বড় কাম কষ্ট কাম যেতবে ইলেকট্রিক পোল যাক পোতা হচ্ছে বহু লোক মানে তাকে ভিড়ি চেষ্টা করতে জনক দ্বারা তাহা হয়ে পারিব না যদি আমি দেখিবা আজ এই খ্রিস্টীয় সমাজ খ্রিস্টীয় রাজ্য জনক দ্বারা হয়ে পারিব না কিন্তু সমস্ত কার্য সমস্তে এক কার্য ভাবি যেতবে যীশুঙ্কর রাজ্যকে আমি বিস্তার করা তাহলে ঈশ্বরক রাজ্য মো বোঝ বলে আমি কইপার নিজকে আমি গর্বিত করে পাই যে পর্যন্ত আমি বুঝুছু বুঝিপার না সে পর্যন্ত আমি কিছু যাকি স্টেপ নেইপার না তেমন মোর অনুরোধ আপন মানে বুঝুবে নিশ্চয় সেপা যে ঈশ্বরক সেবক মানে যে ঈশ্বরক রাজ্যের কাম করতে সে স্পেশাল ব্লেসিং অছি আশীর্বাদ অছি গীত সহিতা 145 র অরিশ পদরে ঈশ্বর আশীর্বাদ সে রাখছেন আপনার দেখুন আউ গোটে বিষয় আপনার চাহে এ সারা দুনিয়া যা অছি কেবল ঈশ্বরঙ্কর অছি আমার কিছু নাই আবু কিছু ঈশ্বর আমাকে দেবে যা আমি চাহিবা সবু কিছু ব্লেসিং পাই সারা দুনিয়ারে দেখুছু নুহে গোটে মর সবু তো যিশু সবু তো যিশু টার্গেট করিবা এক লক্ষ্য স্থলকু দৃষ্টি রক্ষা আমি বাট চালিবা সেই টার্গেট আমার আগরে শয়তানর
ସମସ୍ତ ପ୍ରଲୋଭନ ସମସ୍ତ ମିସାଇଲକୁ ସେ ଟାର୍ଗେଟ ଧ୍ୱଂସ କରିଦେବ। ଆମ ଲକ୍ଷ୍ୟସ୍ଥଳ ଏକ ଯାହାକି ସିଫନୀୟ 3-13 ପଦ ଆପଣମାନେ ଦେଖିବେ। ପରମେଶ୍ୱର ଯେଉଁମାନେ ଉଦ୍ୟମ କରନ୍ତି ସେମାନଙ୍କୁ ରକ୍ଷା କରିବ ବୋଲି ଲେଖାଯାଏ। ଆଉ ସେତେବେଳେ ଆମେ ଦେଖିବା ଈଶ୍ୱର ଯେଉଁମାନେ ଟାର୍ଗେଟ କରନ୍ତି ଏବଂ ଈଶ୍ୱରଙ୍କ ପାଇଁ ବଞ୍ଚିବା ପାଇଁ ନିଷ୍ପତ୍ତି ନିଅନ୍ତି, କେବଳ ଯୀଶୁଙ୍କୁ ସେବା କରିବା ପାଇଁ ଚାହାନ୍ତି, ସେମାନଙ୍କ ନିକଟରେ ଈଶ୍ୱର ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ଦ୍ୱିତୀୟ କରନ୍ତିୟ 13:5 ପଦ ଦେଖିବେ, ଆଉ ଏଭ୍ରି 12:1 ପଦ ମଧ୍ୟ ଦେଖନ୍ତୁ। ଆଉ ସେଥିପାଇଁ ଗୋଟେ ବିଷୟ ଅଛି, ଡଙ୍ଗାରେ ଯେତେବେଳେ କ୍ୟାପ୍ଟେନ ଏବଂ ତାଙ୍କ ସ୍ତ୍ରୀ ଅନେକ ଲୋକମାନେ ଯାଉଥାନ୍ତି, ହଠାତ୍ ଡଙ୍ଗାଟା ଅଧା ରାସ୍ତାରେ ରହିଗଲା। ସମସ୍ତଙ୍କର ଚିତ୍କାର ଶୁଭାଯାଉଛି, ସମସ୍ତେ ଭାବିସାରିଲେଣି ଯେ ଆଉ ବଞ୍ଚିବାଟା ଅସମ୍ଭବ, କାରଣ ଅକାଦକା ଜଳ ମଧ୍ୟରେ ଉଦ୍ଧାର କରିବାଟା ଏତେ ସହଜ କଥା ନୁହଁ। ତେଣୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଉ କ୍ରନ୍ଦନ କରୁଛନ୍ତି, ଆଉ ସେଥିପାଇଁ ଶେଷରେ କ୍ୟାପ୍ଟେନଙ୍କ ସ୍ତ୍ରୀ ମଧ୍ୟ ଦୌଡ଼ି ଦୌଡ଼ି ଆସିକି କ୍ୟାପ୍ଟେନଙ୍କୁ କହିଲା, ଆସ ଦେଖ ଲୋକମାନଙ୍କର ଅବସ୍ଥା କି ପ୍ରକାର ହେଇଛି, ତମେ ବିନା ଚିନ୍ତା ନ କରିକି ଅଛ, ଲୋକମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କର। କ୍ୟାପ୍ଟେନ କ'ଣ କଲା, ପାଖରେ ଥିବା ଗୋଟେ ଛୁରୀକୁ ନେଇ ସିଧା ନିଜ ସ୍ତ୍ରୀର ବେକ ରଖିଦେଲା, କିନ୍ତୁ ସ୍ତ୍ରୀ ହସିଲା। କ୍ୟାପ୍ଟେନ ପଚାରିଲା, ତମେ କାହିଁ ହସିଲ, ମୁଁ ଜାଣିଛି ତମେ ମୋ ସ୍ତ୍ରୀ ମୋ ସ୍ୱାମୀ, ତମେ ମୋତେ କେବେ ମଧ୍ୟ ହତ୍ୟା କରିପାରିବ। କ୍ୟାପ୍ଟେନ ବି କହିଲା, ମୁଁ ବି ଜାଣିଛି ପ୍ରଭୁ ଯୀଶୁ ହେଉଛନ୍ତି ମୋର ଈଶ୍ୱର, ସେ କେବେ ବି ଆମକୁ ଏପରି ଭାବରେ ମରିବାକୁ ଦେବେ ନାହିଁ। ପ୍ରକୃତରେ ମୋର ପ୍ରିୟ ବନ୍ଧୁମାନେ, ସେଦିନ କ୍ୟାପ୍ଟେନ ଏତେ ବିଶ୍ୱାସ ଥିଲା ପ୍ରଭୁଙ୍କ ପ୍ରତି, ସେଦିନ ସେ ରକ୍ଷା ପାଇଲା। ଯଦି ଆମର ବି ସେପରି ବିଶ୍ୱାସ ଅଛି ଈଶ୍ୱରଙ୍କ ନିକଟରେ, ତାହେଲେ ଆମେ ବି ରକ୍ଷା ପାଇବା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମ ଉପରେ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଆମେ ବନ୍ଦ କରିପାରିବା ନାହିଁ। ଆମ ଆକାଶରେ ଅସଂଖ୍ୟ ପକ୍ଷୀମାନେ ଉଡ଼ିପାରିବେ, କିନ୍ତୁ କୌଣସି ଗୋଟେ ପକ୍ଷୀକୁ ମଧ୍ୟ ଆମେ ନିଜ ମୁଣ୍ଡ ଉପରେ ଆସି ବସା ମାଧ୍ୟମରେ ଦେବା ନାହିଁ। କାହିଁକି ନା ଆମେ ବସା ବାନ୍ଧିବୁ କେବେ, ସେ ଆସ୍ତେ ଆସ୍ତେ ଆମ ସମଗ୍ର ଶରୀରକୁ ସେ କବ୍ଜା କରିବା, ଆମ ଜୀବନରେ ସହିତ ନାହାନ୍ତି ଅନେକ ପ୍ରଲୋଭନ ଆସିବା, କିନ୍ତୁ ସବୁଠୁ ଆମେ ଦୂରରେ ରହିବା ଦରକାର। ଆଉ ଗୋଟେ ବିଷୟ ମୁଁ କହିବି, ଜଣେ ଯୁବକ ଜଣେ ଯୁବତୀ କହୁଛି, ମୁଁ ଆଉ ପଢ଼ିବାକୁ ମୋର ଇଚ୍ଛା ନାହିଁ, ମୁଁ ଫେଲ୍ ହେବାକୁ ଚାହୁଁଛି। ଅନେକ ଲୋକ ପାସ୍ ହେବାକୁ ଚାହାନ୍ତି, କିନ୍ତୁ ଏ ପିଲାଟା ଫେଲ୍ ହେବାକୁ ଚାହେଁ। ସେ ଝିଅ ପିଲା ବି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, କାହିଁକି ତମେ ଏପରି କହୁଛ, ଯଦି ମୁଁ ଫାର୍ଷ୍ଟ କ୍ଲାସ୍ ହେବି ତାହେଲେ ମୋତେ ସାଇନ୍ସ ପଢ଼ାଇବେ, ଯଦି ମୁଁ ସେକେଣ୍ଡ କ୍ଲାସ୍ ହେବି ତାହେଲେ ମୋତେ କମର୍ସ ପଢ଼ାଇବେ, ଆଉ ଯଦି ମୁଁ ଫେଲ୍ ହେବି ତାହେଲେ ମୁଁ ଆଉ କିଛି ପଢ଼ିବାର ନାହିଁ, ମୋତେ ତମ ସହିତ ବାହାଘର ପଢ଼ାଇବେ। ଆଜି ଅନେକ ଲୋକମାନେ ଅଧାରେ ରହିଯିବାକୁ ଚେଷ୍ଟା କରନ୍ତି, ଅଧାରେ ଅଧାରେ ଜୀବନ କଟିଯାଏ। ଖ୍ରୀଷ୍ଟୀୟ ଜୀବନ ଅଧାରେ କଟିବା ଜୀବନ ନୁହଁ, ଖ୍ରୀଷ୍ଟୀୟ ଜୀବନ ଏପରି ଏକ ଜୀବନ
ଯାହାକି ଦେଖାଯାଏ ଟାର୍ଗେଟ୍ ସଫଳ କରିପାରେ ଜୀବନ, ଯେଉଁମାନେ ଫେଲ୍ ହୁଅନ୍ତି ସେମାନେ ଟାର୍ଗେଟ୍ ସଫଳ କରିପାରନ୍ତି। ସେଥିପାଇଁ ଗୋଟେ ବିଷୟ ଯେତେବେଳେ ଆପଣମାନେ ଦେଖିବେ ଜହନ ଚଳଦରଣୀ ଟିକେ ଦେଖନ୍ତୁ, ଆଉ ବିଷୟ 45:17 ମଧ୍ୟ ଦେଖନ୍ତୁ। ସେଇ ସ୍ଥାନମାନଙ୍କରେ ଈଶ୍ୱରଙ୍କର ଅନେକ ବିଷୟ ଲିପିବଦ୍ଧ ଅଛି, ଆପଣମାନେ ଦେଖିପାରିବେ। ଜହନ 14:19 ମାତ୍ର ସମୟ ରହିଲା ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ। ଏକ ମହାନ କାର୍ଯ୍ୟ କରିବା ପାଇଁ ଈଶ୍ୱର ଆମକୁ ପଠାଇ ଅଛନ୍ତି। ମୁଁ ଯେପରି ଜୀବିତ ଅଛି ତୁମେ ବି ଜୀବିତ ରହିବ, ଆଉ ତୁମେ ମୋତେ ଦେଖିବ, ଏହା ହେଉଛି ଟାର୍ଗେଟ୍, ଏହା ହେଉଛି ଟାର୍ଗେଟ୍। ଯଦି ଆମର ଟାର୍ଗେଟ୍ ଆମେ ସଫଳ କରିପାରିବା, ତାହେଲେ ଆମେ ଏ କଥା କହିପାରିବା, ତୁମ ପଛେ ସଦା ଚାଲିବି। ଚାଲିଛି